ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠି ଘରର ସବୁ ବାସି କାମ ସାରିଲା ବେଳକୁ ବାପା ମାଛ ଆଣି ପହଞ୍ଚିଗଲେ। ଆମ ବିଲରେ ଖଇଁଚି ବସେଇଥିଲେ ତ, ସେଥିପାଇଁ ମାଛ ଗୁଡ଼ାକ ସବୁ ବଞ୍ଚିଥିଲେ ଆଉ କେତେ ସୁନ୍ଦର ବି ଦେଖାଯାଉଥିଲେ। ସେମାନଙ୍କୁ ମାରିବା ପାଇଁ ଇଚ୍ଛା ଜମା ହେଉନଥିଲା, ହେଲେ କ'ଣ କରିବା, ପେଟ ପାଇଁ ତ କରିବା ପାଇଁ ପଡ଼ିବ ନା। ସେଥିପାଇଁ ସକାଳୁ ଗୋଟି ଗୋଟି କରି ସେମାନଙ୍କ ଜୀବନ ନେବାକୁ ପଡ଼ିଲା। ହଉ ଛାଡ଼। ତାପରେ ସେମାନଙ୍କୁ ବନେଇ ପରିଷ୍କାର କରିଦେଲି, ଧୋଇ ଧାଇ ରଖିଦେଇ ତାପରେ ମୁଁ ଗାଧା ଗାଧି ସାରି ଠାକୁରଙ୍କ ପୂଜା କରିଦେଲି। ପୂଜା ସାରିଲା ପରେ ବନେଇଥିବା ମାଛକୁ ରୋଷେଇ କରିଦେଲି। ତାପରେ ମନେ ପଡ଼ିଲା, ମୁଁ ତ ଚାଉଳ ଭେଦେଇନି, ଖାଇବା ପାଇଁ କ'ଣ ତିଆରି କରିବି? ବୋଉଙ୍କୁ କହିଲି, ବୋଉ ମୁଁ ଆଜି ଚାଉଳ ଭେଦେଇନି, କ'ଣ ଖାଇବା? ବୋଉ କହିଲେ, ହଉ ଆଜି ଚୁଡ଼ା ଖାଇଦେବା। ମୁଁ କହିଲି, ହଉ ଠିକ୍ ଅଛି। ବାପା ବୋଉ ସମସ୍ତଙ୍କୁ ଚୁଡ଼ା ଖାଇବା ପାଇଁ ଦେଇଦେଲି ଆଉ ମୁଁ ପଖାଳ ଖାଇବା ପାଇଁ ବସିଗଲି। କାଲି ଉପାସ ଥିଲା ତ, ଆଉ ସେମିତି ବି ମୋତେ ରୁଟି କି ଭାତ ଖାଇବା ପାଇଁ ପସନ୍ଦ ହୁଏନି, ସେଥିପାଇଁ ମୁଁ ପଖାଳ ଖାଇଦେଲି। ବାପା ବି ପଖାଳ ଖାଆନ୍ତି, ହେଲେ ତାଙ୍କ ଦେହ ଭଲ ନଥିବାରୁ ତାଙ୍କୁ ପଖାଳ ମୁଁ ଖାଇବା ପାଇଁ ଦେଉନି। ହଉ ରହୁଛି, ବାଏ ବାଏ।